ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ରୂପସୀ କହୁଛନ୍ତି, "ତରୁଣ, ତମ କହିବା ହିସାବରେ ଯଦି କଥାଟା ଠିକ ହେଇଥାଏ, ତାହେଲେ ତ ତାରା କଟକରେ ହିଁ ଥିବ।" ତେବେ ତରୁଣ କହନ୍ତି, "ତମେ ଠିକ କହିଛ ଖୁଡି, ମତେ ଲାଗୁଛି ତାରା କଟକରେ ଅଛନ୍ତି ବୋଲି। ହେଲେ ଆମକୁ ତାରାକୁ ଦେଖା କରିବାକୁ ପଡିବ।" ତାପରେ ବର୍ଷା କହୁଛନ୍ତି, "ଭାଇ, ସତ କଥାଟା ହେଉଛି ପିଉସୀମା ଆଉ ବାବା ଆମକୁ କିଛି ଗୋଟେ କଥା ଲୁଚଉଛନ୍ତି। ସେମାନେ ଜାଣିଛନ୍ତି ତାରା ଅପା ଏ କଟକରେ ଅଛନ୍ତି, ହେଲେ ସେମାନେ କ୍ଲିୟର କରୁନାହାନ୍ତି। ତେଣୁ ମୁଁ ଭାବୁଛି ଆମମାନଙ୍କୁ ସେଠିକି ଯାଇକି ଅସଲ ସତଟା କଣ ଜାଣିବାକୁ ପଡିବ।" ସେତେବେଳେ ରୂପସୀ କହନ୍ତି, "ନାଇଁ ବର୍ଷା, ଆମେ ସେମିତି କିଛି କରିପାରିବାନି। ଯଦି ଅପା ଏ ବିଷୟରେ ଜାଣନ୍ତି ନା, ତାହେଲେ ଆମକୁ ଘରୁ ତଣ୍ଟିଆ ଦେଇ ବିଦାୟ କରିଦେବେ।" ତେବେ ବର୍ଷା କୁହନ୍ତି, "ହଁ, ଘରୁ ବାହାର କରିଦେବେ। ତାହେଲେ ମୁଁ ଆଉ ଏ ଡିଜାଇନ ଶାଢ଼ୀ ପିନ୍ଧି ପାରିବିନି, ଆଉ ସପିଂ ବି କରିପାରିବିନି। ତାହେଲେ ମୁଁ ଏବେ କଣ କରିବି?" ତାପରେ ରାହୁଲ କହନ୍ତି, "ଓହୋ ବର୍ଷା, ତମେ ଟିକେ ସଟର ବନ୍ଦ କରିବ କି? ସବୁବେଳେ ବକର ବକର କାହିଁ ହେଉଛ? ତମ ପାଟି କେମିତି କିଛି ହଉନି? ତମ ଭଳି ମୂର୍ଖ ମୁଁ କୋଉଠି ଦେଖିନି। ଆରେ ମା ଖାଲି ଏମିତି କହିଦେଲେ, ତାହା ବୋଲି କଣ ସତରେ ଘରୁ ବାହାର କରିଦେବେ?" ତେବେ ବର୍ଷା କୁହନ୍ତି, "ଦେଖ, ଯଦି ସେମିତି କିଛି ହେଇଥାଏ ନା ବାବା ନା, ମୁଁ ଏ ଘରୁ ଛାଡ଼ି କୁଆଡ଼େ ବି ଯିବିନି।" ତାପରେ ରୂପସୀ କହନ୍ତି, "ବର୍ଷା, ତୁ ଏବେ ତୋ ବିଷୟରେ ଚିନ୍ତା ନ କରିକି ତରୁଣ ବିଷୟରେ ଚିନ୍ତା କର। ଆମକୁ କିଛି ବି କରିକି ତାରାକୁ ଖୋଜିକି ବାହାର କରିବାକୁ ପଡ଼ିବ।" ଏମିତି କହୁଥିବା ବେଳେ ତରୁଣ କହନ୍ତି, "ଗୋଟେ ଆଇଡିଆ ଅଛି। ମତେ ଆଜି କଟକ ଯିବାକୁ ହବ। ଯେମିତି ଏ ବିଷୟରେ ପିଉସୀ ମା କି ଦାଦାଙ୍କ ଆଗରେ କେହି କିଛି ନ କୁହ। ଆଉ ହଁ ଖୁଡି, ତମକୁ ଏ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ହବ।" ତାପରେ ବର୍ଷା କୁହନ୍ତି, "ହେଲେ ଭାଇ, ଆପଣ କଣ ସତରେ ତାରା ଅପାଙ୍କୁ ସେଇଠି ଦେଖିଥିଲେ?" ସେତେବେଳେ ତରୁଣ କୁହନ୍ତି, "ଠିକ ସେ ତାଙ୍କ ଫେସକୁ ତ ଦେଖିନି, ହେଲେ ତାଙ୍କ ଆଖିକୁ ଦେଖିଛି। ଆଉ ତାଙ୍କ ଆଖିକୁ ମୁଁ କେବେ ବି ଭୁଲି ପାରିବିନି।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ତରୁଣ କଣ ତାରାକୁ ଖୋଜିକି ପାଇବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।